देखो तो जाइली तुमको डाकिबा पाई मुही ए बा आसी देखुची कौन आसी देखुची कौन मुही बता सूर्य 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 अस्त होइथिले स्थाने आसीबा जड़ी देखुची सूर्य यही स्थाने उदय हो जाइछंती माया करी छंती श्री राम माया करी मारी देले पुत्र को तकर ए प्रभु ई कौन कले माया करी मारी देले पुत्र को तो घर मारुति मायावी श्री राम पवन कौशल करी ढांकी सूर्य अंधकार प्राण विसर्जन करी अग्निर ज्वलना हनुमान गला जणु डाकी बकु मते मारी अच्छ चित्रांगद वीर धिक धिक सत धिक राम पद तुम हो सत धिक राम पद तुम मुखे लाज टिके नहीं है कोरी अक्षरा जपन
माता ମାରୁତି କିଭଳି ଶ୍ରୀ ରାମଚନ୍ଦ୍ର ମାୟା କରି ମାରିଦେଲେ ପୁତ୍ର ତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଯାଇ ମାୟା କରି ମାରିଦେଲେ ପୁତ୍ର ତାଙ୍କର ପ୍ରଭୁ କିନ୍ତୁ ମନେ ରଖନ୍ତୁ ପ୍ରଭୁ ତୁମ ମୁଣ୍ଡରେ ଆଜିଠାରୁ ଗୋଟାଏ କଳଙ୍କ ଲାଗିଗଲା ସତ୍ୟ ସନ୍ଧ ରାମଚନ୍ଦ୍ର ସତ୍ୟ ରକ୍ଷା କରିବା ପାଇଁ ଯାଇ ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର ସତ୍ୟ ରଖିବା କରିବା ପାଇଁ ମାୟା ଚରଣ କରିଛ ଶ୍ରୀରାମ ଆଜିଠାରୁ ତୁମ ମସ୍ତକରେ ଗୋଟାଏ କଳଙ୍କ ଲାଗି ରହିଲା କିନ୍ତୁ ମାତା ସେ ସିନା ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର ସତ୍ୟ କରିଦେଲେ ରକ୍ଷା କିନ୍ତୁ ମୁଁ କ'ଣ କଲି ମାତା ମୁଁ ତ ସତ୍ୟ କରିଥିଲି ତୁମ୍ଭରି ନିକଟରେ ଚିତ୍ରଗଧା ପ୍ରାଣ କରିବି ମୋ ରକ୍ଷା ସତ୍ୟ ଭକ୍ତ ହୋଇଯାଇଅଛି ମହିଗ ଜନନୀ ଏ ପ୍ରାଣ ଆଉ ରଖିବର କି ଲାଭ ଅଛି ଏ ପ୍ରାଣ ଆଉ ରଖିବି କାହିଁ ପାଇଁ ମୁଁ ହେଲି ସତ୍ୟ ଭକ୍ତ ମୋ ମାତା ହେଲେ ଆଜି ସତ୍ୟ ଭକ୍ତ ଏ ନିର୍ଲଜ ଜୀବନ ରଖି କି ଲାଭ ଅଛି ଏ ମାତା এই অনল ଯେଉଁ ପ୍ରଭୁଙ୍କ ପାଇଁ କରିଥିଲି ବୋଲି ଆୟୋଜନ ସେହି ଅନଳରେ ଆଜି ମୁଁ ପ୍ରାଣ ଝାସି ଦେବି ମୋତେ କେହି ବାରଣ କର ନାହିଁ ପ୍ରଭୁ ସତ୍ୟ ଭକ୍ତ ହୋଇଯାଇଅଛି ମୁହିଁ ଆଜି ପ୍ରାଣ ହାରି ଦେବି ମାତା ଜୟ ଶ୍ରୀରାମ ମାରୁତି ମାରୁତି ଧୈର୍ଯ୍ୟ ଧର ମାରୁତି ଧୈର୍ଯ୍ୟ ଧର ଏଥର ସବୁ ଠିକ ହୋଇଯିବ ପ୍ରଣାମ ବ୍ରହ୍ମଦେବ ପ୍ରଣାମ କଲ୍ୟାଣ ବ୍ରହ୍ମଦେବ ଏ ଅଧମ ବାନରର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଦେବ ଦେଖୁଛନ୍ତି ତ ବ୍ରହ୍ମଦେବ ମାୟା କରି ସତ୍ୟ ରକ୍ଷା କଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ମୁଁ ତ ସତ୍ୟ କରିଥିଲି ମାତାଙ୍କ ନିକଟେ ହେଲି ସତ୍ୟ ଭକ୍ତ ଏ ନିର୍ଲଜ ଜୀବନ ରଖିବାର ଆଉ କି ଲାଭ ଅଛି ନାଇଁ ମାରୁତି ମୋତେ ଆଉ କିଛି କୁହନ୍ତୁନି ବ୍ରହ୍ମଦେବ ଯାଉଅଛି ସେହି ଅଣ୍ଡଳରେ ପ୍ରାଣ ହାରିଦେବି ବହି ନା धन्य धन्य तुम्हें मारुति धन्य तुम्हारा बुद्धि चतुर पणे सर्व माया तुम्हें कारिलासी चित्रंगद लक्ष्मण वीरा
हनुमान जस है तिनि पुरे रखा। साधु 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 ओम साधु साधु। धन्य धन्य तुम्हें मारुति, धन्य प्रभुଙ୍କ ସାଥିରେ ଯୁଦ୍ଧ କରି ଏ ସଂସାରରେ କୀର୍ତ୍ତି ସ୍ଥାପନ କରିଛି। ଧନ୍ୟ ଧନ୍ୟ ହେ କୌଶଲ୍ୟ ନନ୍ଦନ, ଧନ୍ୟ ଭକ୍ତ ସାଥିରେ ଯୁଦ୍ଧ କରି ପରାଜିତ ହୋଇ ଏ ସଂସାରରେ କୀର୍ତ୍ତି ସ୍ଥାପନ କରିଛି। ଧନ୍ୟ ହନୁମାନ, ଏଥର ମନୋବାଞ୍ଛା ପୂର୍ଣ୍ଣ ହେଲା ତ? ମାତା ଅଞ୍ଜନା, ଏଥର ମନୋବାଞ୍ଛା ପୂର୍ଣ୍ଣ ହେଲା ତ? ବୋଲ ସତ୍ୟସନ୍ଧ ରାମଚନ୍ଦ୍ରଙ୍କର, ବୋଲ ସତ୍ୟସନ୍ଧ ରାମଚନ୍ଦ୍ରଙ୍କର ଜୟ ବୋଲ ସତ୍ୟସନ୍ଧ ରାମଚନ୍ଦ୍ରଙ୍କର ଜୟ ରାମ ବିଜୟ।